ନମସ୍କାର ଫ୍ରେଣ୍ଡ, ମୁଁ ପ୍ରଦୀପ କୁମାର ଦାସ, ଓଡ଼ିଆ ଆଣ୍ଡ ହିନ୍ଦୀ ମୋଟିଭେସନାଲ୍ ସ୍ପିକର। ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଯେଉଁ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିଛି, ସେ ଭିଡ଼ିଓଟି ହେଲା ଏଜୁକେସନରେ କେମିତି ଆମେ ଟପର କରିପାରିବା। କିନ୍ତୁ ମୋର ଏଇ ଭିଡ଼ିଓ କେବଳ ଷ୍ଟୁଡେଣ୍ଟମାନଙ୍କ ପାଇଁ ନୁହେଁ, ଏ ଭିଡ଼ିଓଟି ସମସ୍ତଙ୍କ ପାଇଁ। କାହିଁକି ନା ଆପଣ ଜାଣିନାହାନ୍ତି, ଆପଣ ଯେକୌଣସି କାମ କରୁଥାନ୍ତୁ କିମ୍ବା ପାଠ ପଢ଼ୁଥାନ୍ତୁ, ସେଥିପାଇଁ ସଠିକ୍ ରୁଟିନ୍ ଆବଶ୍ୟକ ଆଉ ତାର ଗୋଟେ ପ୍ରପର ପ୍ଲାନିଂ ବା ମ୍ୟାନେଜମେଣ୍ଟ ଆବଶ୍ୟକ। ଫ୍ରେଣ୍ଡସ୍, ଆପଣ ଜାଣିଥିବେ କି ଏକ୍ଜାମର ସମୟ ଆସିଲେ ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ ଆଉ ଧ୍ୟାନର ସହିତ ପଢ଼ିବାକୁ ମଧ୍ୟ ପଡ଼ିଥାଏ। କିନ୍ତୁ ବର୍ଷ ସାରା ପରିଶ୍ରମ କଲା ପରେ ବି ଫାଇଦା ହୁଏନି, କାରଣ ସେମାନଙ୍କ ଭିତରୁ 10% ଟପର ହୋଇଥାନ୍ତି, ବାକି 90% ଫେଲ୍ ହୋଇଥାନ୍ତି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରୁଛି। ଯଦି ସ୍କୁଲର ସମସ୍ତ ଷ୍ଟୁଡେଣ୍ଟକୁ ପୁରା ବର୍ଷେ, ମାନେ 365 ଦିନ, 52 ସପ୍ତାହ, 12 ମାସ ସମୟ ଦିଆଗଲା, ତାହେଲେ କେବଳ 10% ଷ୍ଟୁଡେଣ୍ଟ କାହିଁକି ଟପର ହେଲେ ଆଉ ବାକି ଷ୍ଟୁଡେଣ୍ଟ କାହିଁକି ଟପର ହୋଇପାରିଲେନି? ଜାଣନ୍ତି ଏହାର କାରଣ କ'ଣ? ଏହାର କାରଣ ହେଉଛି proper preparation, proper planning and daily routine or time management। ଏହିସବୁ କାରଣ ଯୋଗୁଁ ହିଁ 100% ଷ୍ଟୁଡେଣ୍ଟମାନଙ୍କ ଭିତରୁ କେବଳ 10% ଷ୍ଟୁଡେଣ୍ଟ ଟପର ହୋଇଥାନ୍ତି ଏବଂ ବାକି 90% ଷ୍ଟୁଡେଣ୍ଟ ଫେଲ୍ ହୋଇଯାନ୍ତି। ତ ବନ୍ଧୁ, ଆପଣ ଏଥିରୁ କ'ଣ ବୁଝିଲେ କି ଏହିସବୁ ରିଜନ ପାଇଁ ହିଁ ଅଧିକାଂଶ ଷ୍ଟୁଡେଣ୍ଟ ଫେଲ୍ ହୋଇଯାନ୍ତି? ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ପାଇଁ ଏହିସବୁ ବିଷୟରେ ଗୋଟେ ଉଦାହରଣ ଦେଉଛି। Number 1, proper preparation। Friends, ଆପଣ ବାଇଚଢ଼େଇ ବସା ଦେଖିଥିବେ। କହିଲେ, ବାଇଚଢ଼େଇ ବସା କାହିଁକି ଯେତେ ଝଡ଼ ତୋଫାନ ହେଲେ ମଧ୍ୟ ଭାଙ୍ଗି ନଥାଏ? କାରଣ ସେ ତାର ବସାକୁ ପ୍ରପର ପ୍ରିପାରେସନର ସହିତ ତିଆରି କରିଥାଏ। ସେହିଭଳି ଆପଣ ଯଦି ଏକ୍ଜାମ ଦେବା ସମୟରେ ପ୍ରପର ପ୍ରସ୍ତୁତି ହୋଇ ନ ଯିବେ, ତାହେଲେ ଆପଣ ଟପର କେବେ ବି ହୋଇପାରିବେନି। ନମ୍ବର 2, ପ୍ରପର ପ୍ଲାନିଂ। ବନ୍ଧୁ, ଆପଣ ଇତିହାସ ପଢ଼ିଥିବେ କି ରାଜାମାନେ ଯୁଦ୍ଧ କରିବା ପୂର୍ବରୁ ପ୍ରଥମେ ପ୍ରପର ପ୍ଲାନିଂ କରିଥାନ୍ତି ବା ସଠିକ ଯୋଜନା କରିଥାନ୍ତି। ତାପରେ ସେମାନେ ଯୁଦ୍ଧ କରିଥାନ୍ତି ଆଉ ଯୁଦ୍ଧରେ ବିଜୟ ଲାଭ କରିଥାନ୍ତି। ଠିକ୍ ସେଇଭଳି ହିଁ ଯଦି ଆପଣ ପ୍ରପର ପ୍ଲାନିଂ କରି ସମସ୍ତ ସବଜେକ୍ଟକୁ ପ୍ରସ୍ତୁତ କରିବେ, ତାହେଲେ ଆପଣ ଟପର ହୋଇପାରିବେ। ତୃତୀୟ ନମ୍ବର ହେଉଛି daily routine and time management। ବନ୍ଧୁ, ଆପଣ ଜାଣନ୍ତି ଡେଲି ରୁଟିନ୍ ଆଉ ଟାଇମ୍ ମ୍ୟାନେଜମେଣ୍ଟ ଆପଣଙ୍କ ଷ୍ଟୁଡେଣ୍ଟ ପାଇଁ କେତେ ଆବଶ୍ୟକ? ଏକ୍ଜାକ୍ଟଲି ଯଦି ଆପଣ ଗୋଟିଏ ପ୍ରକାର ଖାଦ୍ୟ ସବୁବେଳେ ଖାଇବେ, ତାହେଲେ କ'ଣ ହେବ ଜାଣନ୍ତି? ଆପଣଙ୍କ ଦେହ ଖରାପ ହୋଇଯିବ। କାରଣ ଆମ ସମସ୍ତଙ୍କ ଶରୀର ପାଇଁ ସବୁ ପ୍ରକାର ପୋଷଣ ଆବଶ୍ୟକ। କେବଳ ଗୋଟିଏ ପ୍ରକାର ଖାଦ୍ୟ ଖାଇବା ଦ୍ୱାରା ଆମ ଶରୀରର କ୍ଷତି ହୋଇଥାଏ। ସେଇଭଳି ଆପଣ ସବୁ ସବଜେକ୍ଟ ଉପରେ ଧ୍ୟାନ ଦେବା ଉଚିତ। କାହିଁକି ନା ଯଦି ଆପଣ ଗୋଟିଏ ସବଜେକ୍ଟ ଉପରେ ଧ୍ୟାନ ଦେବେ, ତାହେଲେ ଆପଣ କେବଳ ସେଇ ସବଜେକ୍ଟରେ ହିଁ ପାସ୍ ହୋଇଯିବେ, କିନ୍ତୁ ଆଉ ଅନ୍ୟ ସବଜେକ୍ଟରେ ଫେଲ୍ ହୋଇଯିବେ। ଏହିପରି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଟାଇମ୍ ମ୍ୟାନେଜମେଣ୍ଟ। ଯଦି ଆପଣ ଟାଇମ୍ ମ୍ୟାନେଜମେଣ୍ଟ ନ କରିବେ, ତାହେଲେ କେବେ ବି ଆପଣ ସମସ୍ତ ସବଜେକ୍ଟକୁ ସମୟ ଦେଇପାରିବେନି। ସେଥିପାଇଁ ପ୍ରଥମେ ଆପଣ ସମସ୍ତ ସବଜେକ୍ଟକୁ ଡିଭାଇଡ଼ କରି ରୁଟିନ୍ ତିଆରି କରିବେ ଆଉ ସବୁ ସବଜେକ୍ଟକୁ ସମାନ ଟାଇମ୍ ଦେଇ ଡିଭାଇଡ଼ କରିବେ। ତାହେଲେ ଯାଇ ଆପଣ ସମସ୍ତ ସବଜେକ୍ଟରେ ଟପର ହୋଇପାରିବେ। ଆଉ ହଁ, ଏହିସବୁ ସହିତ କଠିନ ପରିଶ୍ରମ, ଆପଣଙ୍କର ଇଚ୍ଛା ଶକ୍ତି ନିହାତି ଆବଶ୍ୟକ। କାହିଁକି ନା ଏହିସବୁ ବିନା ଆପଣ କେବେ କୌଣସି ଥରେ ଟପର ହୋଇପାରିବେନି। ସେମିତି ହିଁ ଯେକୌଣସି କାର୍ଯ୍ୟ ଆପଣ କରନ୍ତୁ, ତା ପାଇଁ କଠିନ ପରିଶ୍ରମ ଆଉ ସେଇ ସବୁ ପଏଣ୍ଟ ନିହାତି ଆବଶ୍ୟକ। ତାହେଲେ ଯାଇ ଆପଣ ସକ୍ସେସ୍ ହୋଇପାରିବେ। ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କ ସହ ସେୟାର ଆଉ କମେଣ୍ଟ ମଧ୍ୟ କରନ୍ତୁ। ଯଦି ଏଇଭଳି ପାୱାରଫୁଲ୍ ମୋଟିଭେସନ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କାରଣ ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।